ପୁଣି କହୁଛନ୍ତି ଆପଣ କେୟାରଲେସ୍ କେମିତି ହଉଛନ୍ତି, ପିଲାକୁ ଆପଣ ଛାଡିଦେଲେ, ଆମେ କଣ ଛାଡିଦେଲୁ? ଏତେ ବଡ ବର୍ଷ କରୁ, ଏତେ ବଡ କଲୁ ଆମେ, ଦି ବର୍ଷରେ ଆମେ କଣ ଯାଚିକି ଦେଇଦେଲୁ କି ଆସିକି ନେଇଗଲା? ଆଇପିଏସ୍ ଦିବାକରଙ୍କ ରାସ୍ତାରେ ରାହୁଲ, ପିହୁକୁ ଖୋଜିବାରେ ପୋଲିସ ଉପରୁ ତୁଟୁଛି ଭରସା, ଦଦନକୁ ନେଇ ପିହୁ ମାଙ୍କ ସଙ୍ଗୀନ ଅଭିଯୋଗ, ପିଲା ଖୋଜିବା ବଦଳରେ ଓଲଟା ଅବହେଳା କଥା କହୁଛି କ୍ରାଇମବ୍ରାଞ୍ଚ। ଯାଜପୁର ବିଞ୍ଝାରପୁରର କୁନି ଝିଅ ପିହୁ ନିଖୋଜ ମାମଲାର କ୍ରାଇମବ୍ରାଞ୍ଚର ଅଜବ ତଦନ୍ତ, ନିଜର ଅପାରଗତା ଲୁଚାଇବାକୁ ଅବହେଳା କଥା କହୁଛି କ୍ରାଇମବ୍ରାଞ୍ଚ। ତଦନ୍ତ କେମିତି ହେବ ନକରି ବାରମ୍ବାର ପରିବାରକୁ ସମାନ ପ୍ରଶ୍ନ ପଚାରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସତର୍କ ନହେବାରୁ ପିହୁ ନିଖୋଜ ହୋଇଗଲା ବୋଲି ଓଲଟା ଅଭିଯୋଗ ଆଣୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ପିହୁର ମା। ଏ ପ୍ରଶ୍ନର ତ ମୁଁ ଉତ୍ତର ବାରମ୍ବାର ଦଉଛି, ଦେଇଦେବି, ମୁଁ ମାନେ ବିରକ୍ତ ପାଇଗଲିଣି ଯେ ମୁଁ ଗୋଟେ କଥାକୁ ମୁଁ କେତେ ଥର କହିବି। କହିଲା ସୁଦ୍ଧା ବି ସେମାନେ କିଛି ମତେ ସାହାଯ୍ୟ କରନ୍ତି କି ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ବି କରିପାରୁନାହାନ୍ତି। ମୋ ପିଲାକୁ କୋଉଠି ଅଛି କୋଉଠି ଖୋଜିକି ଆଣିକି ଦେଇପାରୁନାହାନ୍ତି। ଏମିତି ପୁଣି କହୁଛନ୍ତି ଆପଣ କେୟାରଲେସ୍ କେମିତି ହଉଛନ୍ତି, ପିଲାକୁ ଆପଣ ଛାଡିଦେଲେ, ଆମେ କଣ ଛାଡିଦେଲୁ? ଏତେ ବଡ ବର୍ଷ କରୁ, ଏତେ ବଡ କଲୁ ଆମେ, ଦି ବର୍ଷରେ ଆମେ କଣ ଯାଚିକି ଦେଇଦେଲୁ କି ଆସିକି ନେଇଗଲା? ସେ କ୍ରାଇମବ୍ରାଞ୍ଚରୁ କାଲି ବି ଆମକୁ କହୁଥିଲେ କି କହିଲେ କି ଆଉ ଆପଣ କାହିଁକି ପିଲାକୁ ଧ୍ୟାନ ଦଉନାହାନ୍ତି, ଅବହେଳା କରୁଛନ୍ତି। ଅବହେଳା କରିଥିଲେ ମୋ ପିଲାକୁ କଣ ମୁଁ ଦି ବର୍ଷର କରିପାରିଥାନ୍ତି? ମୁଁ ତ ଛୋଟବେଳରୁ ଅବହେଳା କରିଥାନ୍ତି ନା। ସନ୍ଦିଗ୍ଧଙ୍କୁ ପଚରା ଉଚରା ବଦଳରେ ଓଲଟା ପରିବାରକୁ ହଇରାଣ କରୁଛି ପୋଲିସ। ଗତ 24 ତାରିଖରେ କଟକ ଓଏମ୍ପି ଛକରୁ ପିହୁର ମାଙ୍କୁ ଉଠାଇ ନେଇଥିଲା ପୋଲିସ। ବିଧାନସଭା ଆଗରେ ଧାରଣାରେ ବସିବାକୁ ଅନୁମତି ମାଗିବାକୁ ଭୁବନେଶ୍ୱର ଯାଉଥିଲେ ମୋନାଲିସା। ପ୍ରଥମେ ଚାଉଳିଆଗଞ୍ଜ ଥାନାରେ 1.5 ଘଣ୍ଟା ଅଟକାଇଲେ, ପରେ କ୍ରାଇମବ୍ରାଞ୍ଚ ଅଫିସ ନେଇଥିଲେ, ଯେଉଁଠି ନୂଆ ଟିମ୍ ଗଠନର ପ୍ରତିଶ୍ରୁତି ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। 7 ମାସରେ ତଦନ୍ତ କରିପାରିଲାନି ପୋଲିସ, ପ୍ରଥମେ ଅବହେଳା କଲେ, ନ୍ୟାୟ ମାଗିବାକୁ ଗଲାରୁ ଓଲଟା ଧମକ ମିଳିଲା, ପିହୁ ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଲା, ଏବେ ପୁଣି ନୂଆ ପ୍ରତିଶ୍ରୁତି। ପ୍ରଶ୍ନ ଉଠୁଛି, ଘଟଣାକୁ ଚାପିବାକୁ ନୂଆ ଷଡ଼ଯନ୍ତ୍ର ନୁହେଁ ତ? କେବେ ମିଳିବ ପିହୁ? 7 ମାସ ହେଲା କଣ କରୁଛି ପୋଲିସ? ପରି ମାମଲାରେ ପୋଲିସ ଯାହା କରିଥିଲା, ଏଠାରେ ପିହୁ ମାମଲାରେ ଯାଜପୁର ପୋଲିସ ସେୟା କରୁନି ତ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।